ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି କେମିତି ଆପଣ ସେହି ସବୁ ଖରାପ ଆଦତରୁ ବଞ୍ଚିପାରିବେ, କେମିତି ଆପଣ ଆପଣଙ୍କର ସେହି ଖରାପ ଅଭ୍ୟାସକୁ ଛାଡ଼ିପାରିବେ ଯାହାକି ଆପଣଙ୍କୁ ଖୁସି ଦିଏ। କାହିଁକି ନା ଆପଣ ଭାବନ୍ତି କି ଏହି ଖୁସି କେଉଁଠି ମିଳେନି, କେବଳ ସେଇଥିରେ ହିଁ ମିଳେ। ସେଇଥିପାଇଁ ଆପଣ ସବୁ ଛାଡ଼ି ଆପଣ ସେହି କାମକୁ କରିବାକୁ ଇଚ୍ଛା କରନ୍ତି। ହେଲେ ଆପଣ ଏହା ଜାଣିନଥାନ୍ତି କି ଧୀରେ ଧୀରେ ଏହି ଆଦତ ଆପଣଙ୍କର ଏମିତି ଏକ ପରିସ୍ଥିତିରେ ବଦଳିଯିବ, ଯେତେବେଳେ ଆପଣଙ୍କୁ ଦୁନିଆର କିଛି ଜିନିଷ ବି ଭଲ ଲାଗିବନି, କେବଳ ସେହି ଜିନିଷ ହିଁ ଭଲ ଲାଗିବ ଯାହା ଆପଣ କରୁଛନ୍ତି ଆଉ ପୂର୍ବରୁ କରିଆସିଛନ୍ତି। ଥରେ ଭାବିଲେ ଦେଖି, ଆପଣଙ୍କ ମନରେ ଯେବେ ଯେବେ ସେହି ଚିନ୍ତା ଆସେ, ଆପଣ କ'ଣ କରନ୍ତି? ଆପଣ ସ୍କୁଲରେ ଥାଆନ୍ତୁ, କଲେଜରେ ଥାଆନ୍ତୁ, ଘରେ ଥାଆନ୍ତୁ, ଫ୍ୟାମିଲି ମେମ୍ବରଙ୍କ ସହିତ ଥାଆନ୍ତୁ, କିନ୍ତୁ ଯଦି ଆପଣଙ୍କ ମୁଣ୍ଡରେ ସେହି ମାଷ୍ଟରବେସନର ଖରାପ ଚିନ୍ତାଧାରା ଆସିଯାଏ, ତ ଆପଣ ସବୁକିଛି ଛାଡ଼ି ଆପଣଙ୍କ ବାଥରୁମ୍ ବା ବେଡ଼ରୁମ୍କୁ ଚାଲିଯାଆନ୍ତି ଆଉ ସେହି ସବୁ ଖରାପ ଭିଡ଼ିଓ ଦେଖିବାରେ ଲାଗିଯାଆନ୍ତି। ଆଉ ଧୀରେ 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 ସେ ଆପଣଙ୍କ ମୁଣ୍ଡରୁ ଡୋପାମିନ୍କୁ ରିଲିଜ୍ କରେ। ଡୋପାମିନ୍ ଏକ ଏମିତି ଲିକ୍ୱିଡ଼ ହେଇଥାଏ ଯାହା ଆମ ମସ୍ତିଷ୍କରୁ ରିଲିଜ୍ ହୁଏ, ଯାହା ଆମକୁ ଖୁସି ପାଇଲା ମାତ୍ରେ ରିଲିଜ୍ ହୁଏ। ଆଉ ଏଇ ଆଦତ ଆପଣଙ୍କୁ ଧୀରେ ଧୀରେ ଡୋପାମିନ୍ ରିଲିଜ୍ କରିବାରେ ସାହାଯ୍ୟ କରେ ବା ଆପଣଙ୍କୁ ଖୁସି ଦିଏ। ଯଦି ଆପଣ ପଢ଼ିବାରେ ଖୁସି ପାଆନ୍ତି, ପଢ଼ୁ ପଢ଼ୁ ଆପଣ ଖୁସି ପାଇ ଆପଣଙ୍କ ଡୋପାମିନ୍ ରିଲିଜ୍ ହେଲା, ତ ଆପଣଙ୍କୁ ବାରମ୍ବାର ପଢ଼ିବାକୁ ଇଚ୍ଛା ହେବ। ଆଉ ଯଦି ଆପଣ ମାଷ୍ଟରବେସନ୍ କରିକି ଆପଣଙ୍କ ଡୋପାମିନ୍କୁ ରିଲିଜ୍ କଲେ, ତ ଆପଣଙ୍କୁ ବାରମ୍ବାର ସେହି କାମ କରିବାକୁ ଇଚ୍ଛା ହେବ ଯେଉଁଥିରେ ଆପଣଙ୍କ ଡୋପାମିନ୍ ରିଲିଜ୍ ହୁଏ। ଏହା ଏକ ଏମିତି ଆଦତ ଯାହାକି ଆପଣଙ୍କ ମସ୍ତିଷ୍କ, ଆପଣଙ୍କ ବ୍ରେନ୍, ଆପଣଙ୍କ ବଡି ସବୁକୁ ଇଫେକ୍ଟ କରିଥାଏ, ହେଲେ ଆପଣଙ୍କୁ ଜଣାପଡ଼ିନଥାଏ। ଆଜିକା ଟାଇମ୍ରେ ବହୁତ ଲୋକ ଅଛନ୍ତି, ବହୁତ ଇନଫ୍ଲୁଏନ୍ସର ଅଛନ୍ତି, ଯେଉଁମାନେ କି ମାଷ୍ଟରବେସନକୁ ପ୍ରମୋଟ୍ କରୁଛନ୍ତି ଆଉ କୁହନ୍ତି ଏହା କରିବା ତ ଠିକ୍, ହେଲେ ଏହାକୁ ବାରମ୍ବାର କରିବାଟା ଭୁଲ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଗୋଟେ କଥା କହୁଛି। ଯଦି ଆପଣ ବର୍ଷକୁ ଥରେ ମଦ ପିଉଛନ୍ତି ବା 50 ଥର ମଦ ପିଉଛନ୍ତି, ଏହା ଭିତରେ ଡିଫରେନ୍ସ କ'ଣ? ଆପଣ କହିବେ କି ଥରେ ମଦ ପିଇବାଟା ଠିକ୍ ଆଉ 50 ଥର ମଦ ପିଇବାଟା ଭୁଲ। ହେଲେ ଆଜି ମୁଁ ଆପଣଙ୍କୁ କହୁଛି, ଥରେ ବି ମଦ ପିଇବାଟା ଖରାପ। କାହିଁକି ନା ମଦଟା ଥରେ ପିଇଲେ ବି ସେଇଟା ଖରାପ, ସେଇଟା ଆପଣଙ୍କ ବଡ଼ିକୁ ଇଫେକ୍ଟ କରେ, ହେଲେ ଆପଣଙ୍କୁ ଜଣାପଡ଼େନି। ସେଇଥିପାଇଁ ଆପଣ ତାହାକୁ ଭଲ ବୋଲି କୁହନ୍ତି। ତ ଆମେ କେଉଁ ଖରାପ ଜିନିଷକୁ ଥରେ କାହିଁକି ବା କରିବା? ମାଷ୍ଟରବେସନକୁ ଥରେ କାହିଁକି କରିବା, ଜବକି ସେ ଆମର ଦେହରୁ ବହୁତ କିଛି ଭଲ ଜିନିଷକୁ ରିଲିଜ୍ କରିଦେଉଛି, ଆମ ବଡି ଓ ମାଇଣ୍ଡକୁ ଅଶାନ୍ତ କରୁଛି, ଆମ ମନରେ ଥିବା ସେହି ଏକାଗ୍ରତାକୁ ନଷ୍ଟ କରୁଛି। ସୋ ଫ୍ରେଣ୍ଡସ୍, ଆଜିଠାରୁ ଶପଥ ନିଅନ୍ତୁ, ଯେବେ ବି ଆପଣଙ୍କର ସେହି କାମ କରିବାକୁ ଇଚ୍ଛା ହେବ, ଆପଣ ଆପଣଙ୍କ ମାଇଣ୍ଡର ଡୋପାମିନ୍ ରିଲିଜ୍ କରେଇ ଦେବେ ନାହିଁ। ଆପଣ ସେହି କାମକୁ ଅଲଗା ୱେରେ ନେବେ। ସେହି ଟାଇମ୍ରେ ଆପଣ ଅଲଗା କମେଡ଼ି ଭିଡ଼ିଓ ଦେଖିବେ ବା ଆପଣ କିଛି ବହି ପଢ଼ିବାରେ ଲାଗିଯିବେ, ଯେଉଁଥିରେ କି ଆପଣଙ୍କର ସେହି ମାଇଣ୍ଡ ବନ୍ଦ ହେଇଯିବ ଆଉ ଆପଣଙ୍କର ମୂଲ୍ୟବାନ ବୀର୍ଯ୍ୟ ତାହା ବି ରକ୍ଷା ହେଇଯିବ। ଏହା କହିବାର ତାତ୍ପର୍ଯ୍ୟ ମୋର, ଆପଣ ଏହି 21 ଦିନିଆ ଟ୍ରିକ୍କୁ ଫଲୋ କରନ୍ତୁ। ଆଉ ଆପଣ ଏହି 21 ଦିନ ଯଦି ଆପଣ ସକ୍ସେସ୍ କରିଗଲେ, ଆପଣ ଜାଣିଯିବେ କି ଆପଣ ଆପଣଙ୍କ ଲାଇଫରେ କେବେ ନା କେବେ ସକ୍ସେସ୍ ହିଁ ପାଇବେ।